ଆଶୀର୍ବାଦ କଠୁ ଆଶୀର୍ବାଦ ଲୋଡ଼ିଲେ ବାରବାଟୀ କଟକ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା। ପ୍ରକାଶ ଏବଂ ଆଶୀର୍ବାଦ ବେହେରାଙ୍କ ମଧ୍ୟରେ ହୋଇଛି ସୌଜନ୍ୟମୂଳକ ସାକ୍ଷାତକାର। ପାର୍ଟି ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଥିବା କଥା କହିଲେ ଆଶୀର୍ବାଦ। ପ୍ରକାଶକୁ ଦଳ ତରଫରୁ ପୂର୍ଣ୍ଣ ସହଯୋଗ କରାଯିବ ଏବଂ ଯାଦବ ଭୋଟ ମିଳିବା ସହ ବହୁମାତ୍ରାରେ ବିଜୟ ହାସଲ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆଶୀର୍ବାଦ ବେହେରା। କେବଳ ସେତିକି ନୁହେଁ, ନିଜ ପୁଅ ସଞ୍ଜୟ ବେହେରାଙ୍କ ସଂଗଠନ ଅଛି ସାହାଯ୍ୟ କରିବ। ଏପଟେ ପ୍ରକାଶ ବେହେରା କହିଛନ୍ତି ପୁରଖ ନେତାଙ୍କ ସହ ସାକ୍ଷାତ କରି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବି। କଟକରୁ ପ୍ରାର୍ଥୀ ହୋଇଛନ୍ତି, ସୌଜନ୍ୟମୂଳକ କୁହନ୍ତୁ ବା ମୁରବୀ ଭଳି ମାନିକି ଆପଣଙ୍କ ପାଖକୁ ଆସିଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ମୁଁ ବିଜୁ ଜନତା ଦଳକୁ ଯେବେଠୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର, ସେତେବେଳକୁ ମୁଁ ବିଜେଡ଼ି ପାଇଁ କାମ କରିଆସୁଛି। ବିଜେଡ଼ି ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ, ତେଣୁକରି ପ୍ରକାଶ ବେହେରାକୁ ଯେତେବେଳେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ନିଶ୍ଚିତ ଭାବରେ ଆମେ ତାକୁ ସମସ୍ତେ ସମର୍ଥନ କରିବା କଥା। ତେଣୁକରି ଏଠି ବିଜେଡ଼ିର ଗୋଟେ ସଂଗଠନ ଅଛି, ଦେବାଶିଷ ସାମନ୍ତରାୟ ଯେହେତୁ ଜିଲ୍ଲାର ସଭାପତି ଅଛନ୍ତି ତାଙ୍କର ସଂଗଠନ ରହିଛି, ମେୟର ମଧ୍ୟ ଆ ଭିତରେ ଆମର ବିଜେଡ଼ି ରହିଛନ୍ତି ତାଙ୍କର ମଧ୍ୟ ସଂଗଠନ ଅଛନ୍ତି, ସବୁ କର୍ପୋରେଟର ଅଛନ୍ତି। ତେଣୁ ସମସ୍ତେ ମିଳିମିଶି କାମ କଲେ ପ୍ରକାଶ ବେହେରା ଜିତିବାରେ କୌଣସି ଅସୁବିଧା ହେବନି, ନିଶ୍ଚିତ ଭାବରେ ଜିତିବେ। ଦେଖନ୍ତୁ, ଯାଦବର ଭୋଟ କଟକ ସହରରେ 10-15 ହଜାର ଭୋଟ ଅଛି, ମୁଁ ନିଶ୍ଚିତ ଭାବରେ ତ ଚେଷ୍ଟା କରିବି ସେ ଦିଗରେ। ତାପରେ ଆମର ଯେଉଁ ସୋର୍ ସର୍କଲ୍ ଅଛି ସେମାନଙ୍କୁ ସବୁ କୁହାକୁହି କରିବି। ତା ଛଡ଼ା ମୋର ଯେଉଁ ପର୍ସନାଲ ଲେବୁଲ୍ରେ ଯାହା ଚିହ୍ନାପରିଚ ଅଛି, ମୋର ସଞ୍ଜୁର ମଧ୍ୟ ଚିହ୍ନାପରିଚ ସବୁ ଅଛନ୍ତି, ସମସ୍ତେ ମିଳିମିଶିକି ଆମେ କାମ କରିବା। ଆମକୁ ଅଲରେଡ଼ି ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି ଥାର୍ଡ଼ ଫ୍ଲୋର୍ରୁ, ଯେ ସମସ୍ତେ ମିଳିମିଶିକରି ପ୍ରକାଶ ବେହେରାକୁ ଜିତେଇବା ପାଇଁ। ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ଏବଂ ମୋତେ ବାରବାଟରୁ ପ୍ରାର୍ଥୀ କରିଛନ୍ତି, ଏବଂ ଯେଉଁମାନଙ୍କର ଭରସାରେ ଯେଉଁମାନଙ୍କ ଓଟକୁ ନେଇକି ନିର୍ବାଚନ ଲଢ଼ି ହେବ, ଏବଂ ଯେଉଁମାନେ ବାରବାଟୀ କଟକର ମୂଳଦୁଆ ଯେଉଁମାନଙ୍କୁ ନେଇକି ସଂଗଠନ ମଜବୁତ ହୋଇଛି, ସେମାନଙ୍କୁ ଭେଟିବାର ସମ୍ମୁଖ ନେଇକି ଆଶୀର୍ବାଦ ନେଉଛି, ସେମାନଙ୍କ ପରାମର୍ଶ ନେଉଛି। ଏବଂ ଏଠି କଟକ ରାଜନୀତିର ଭୀଷ୍ମ ପିତାମହ ଆଶୀର୍ବାଦ ବେହେରାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି, ତାଙ୍କ ସାଙ୍ଗରେ ଆଲୋଚନା କରିଛି, ସାଙ୍ଗଠନିକ ପରାମର୍ଶ ନେଇଛି, ଏବଂ କିଭଳି ନିର୍ବାଚନ ଲଢ଼ାଙ୍ଗରେ ପାରି ହେବ, କିଭଳି ଲଢ଼େଇ କରାଯିବ, ସେ ରଣନୀତି ବାବଦରେ ମଧ୍ୟ ତାଙ୍କଠୁ ବୁଝୁଥିଲି, ପରାମର୍ଶ ନେଇଛି। ସେ ମୋତେ ମୋର ଦୃଢ଼ ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଏ ରଣାଙ୍ଗନରେ ମୁରବୀର ଭୂମିକା ଗ୍ରହଣ କରିବେ, ଏବଂ ନିଶ୍ଚିତ ଭାବରେ ଏ ଲଢ଼େଇ ଜୋରଦାର କେମିତି ହେବ ତା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ବ୍ୟବସ୍ଥିତ। ଆପଣ ସାଲେପୁରରୁ ଲଢ଼ୁଥିଲେ ବିଜେପି ଟିକେଟରେ, ତ ବିଜେପି ସଂଗଠନ କିଛି ଆପଣଙ୍କ ସହିତ ଥିଲା, ଏବେ ଆପଣ ଆସିବା ପରେ ବିଜେଡ଼ିକୁ ସଂଗଠନ ପୁରା ଆପଣଙ୍କ ସହିତ ଅଛି ନା ନାହିଁ, କିଛି ସଂଗଠନ ସେପଟେ ରହିଛନ୍ତି, ସେ ସଂଗଠନର ସହାୟତା କେମିତି ଆସୁଛନ୍ତି? ପୁରା ବିଜେଡ଼ି ନା ବିରା, ଦେଖନ୍ତୁ ମୁଁ ଗୋଟେ ବିଜେପି ଦଳର ସଭାପତି ମଧ୍ୟ ଥିଲି, କିଛି ବନ୍ଧୁ ଶୁଭେଚ୍ଛୁ ମଧ୍ୟ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଛି। ରାଜନୀତିରେ ଯେଉଁମାନଙ୍କ ସାଙ୍ଗରେ ମୋର ଦୀର୍ଘ ଦିନର କାମ କରିଛି, ନିଶ୍ଚିତ ଭାବରେ ଯେଉଁମାନେ ମୋ ସାଙ୍ଗେ ଉତ୍ତମ ସମ୍ପର୍କରେ ଥିବେ, ଯେଉଁମାନଙ୍କ କାମରେ ମୁଁ ଆସିଥିବି, ମୋର ବିଶ୍ୱାସ ଅଛି ସେମାନେ ମଧ୍ୟ ନିଶ୍ଚିତ ଭାବରେ ମୋ ସାଙ୍ଗରେ ରହିବେ, ମୋ ସାଙ୍ଗରେ ସହଯୋଗ କରିବେ। ବ୍ୟୁରୋ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।